କେମିତି ଅଛି ପଚାରିଦେଲେ କାହାରି ଅବସ୍ଥା ଠିକ୍ ହେଇଯାଏ ନାହିଁ, କିନ୍ତୁ ହୃଦୟବୋଧ ହୁଏ ଯେ ଏହି ବ୍ୟସ୍ତମୟ ଜୀବନରେ ନିଜର ବୋଲି କେହି ଜଣେ ଅଛି। ଆମେ ଯେଉଁମାନଙ୍କୁ ଅଧିକ ଭଲ ପାଆନ୍ତି ବୋଧେ ସେଇ ଲୋକ ହିଁ ଆମକୁ ଭୁଲ ବୁଝନ୍ତି। ମୋ ସହ କଥା ହେଇ ଯଦି ତୁମକୁ ଖୁସି ମିଳୁନି ତେବେ ମୁଁ ପ୍ରାର୍ଥନା କରୁଛି ଜୀବନରେ ତୁମେ ଖୁସି କେବେ କମ୍ ନ ହଉ। ସତ ଭଲ ପାଇବା ପାଇଁ ସୁନ୍ଦର ଚେହେରା କି ଟଙ୍କା ପଇସାର ଦରକାର ନାହିଁ। ସଚ୍ଚା ଭଲ ପାଇବା ପାଇଁ ସୁନ୍ଦର ହୃଦୟ ଥିବା ଜଣେ ଭଲ ମଣିଷଟିଏ ଦରକାର। ଭଲ ପାଇବା ମଣିଷକୁ ଯଦି ପାଇଯାଅ ତେବେ ତାକୁ ଭାଗ୍ୟ କହନ୍ତି, ଆଉ ଯିଏ ଭାଗ୍ୟରେ ନଥାଏ ତାପରେ ବି ଯଦି ତାକୁ ପାଇଯାଅ ତେବେ ଏହାକୁ ପ୍ରେମ କହନ୍ତି। ଯେତେବେଳେ ନିଜ ଖୁସିଠୁ ଅଧିକ ସାମ୍ନାବାଲାର ଖୁସି ତୁମ ପାଇଁ ବଡ଼ ହୋଇଥାଏ ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ନିଃସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ପ୍ରେମରେ ଲୋକମାନେ ବହୁତ ଶକ୍ତିଶାଳୀ ଏବଂ ଦୁର୍ବଳ ବି ହୋଇଥାନ୍ତି। ଶକ୍ତିଶାଳୀ ଏମିତି ଯେ ସେ ସାରା ଦୁନିଆ ସହ ଲଢ଼ିପାରନ୍ତି ଏବଂ ଦୁର୍ବଳ ଏମିତି ଯେ ଜଣକ ବିନା ରହିପାରନ୍ତି ନାହିଁ।